ଆଜ୍ଞା ନମସ୍କାର। ଯେ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହଉଥାଏ ହାଉ ହାଉ ଯେ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହଉଥାଏ ହାଉ ହାଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଆ ନ୍ୟୁଜ୍ରୁ ବ୍ୟଙ୍ଗୟତ୍ରୀ ନୀଳିମା ସାହୁ। ଆଜ୍ଞା ଆପଣମାନେ ମୋତେ ଏ ଅବସ୍ଥା ଦେଖି ଭାବୁଥିବେ ମୋତେ ପଛେ ଡେଙ୍ଗୁ ମ୍ୟାଲେରିଆ କି କରୋନା ହେଇଯାଇ ନାହିଁ ଆଜ୍ଞା ଏଗୁଡ଼ା ମୋତେ କିଛି ହେଇନାହିଁ ଆଜ୍ଞା ମୋତେ ଥଣ୍ଡା ଆଜ୍ଞା ମାରିଦେଉଛି ଆଜ୍ଞା ମୁଁ ବାହାରି ପାରୁନାହିଁ ଭିତରୁ। ଆଜ୍ଞା ସମସ୍ତଙ୍କୁ ମୋର ପୁନର୍ବାର ନମସ୍ତେ। ମରାମରି କାମୁଡ଼ା କାମୁଡ଼ି ହେବେ ନାହିଁ ବାଣ୍ଟି କୁଣ୍ଟି ନେବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ଏତିକି ବିନତି କରୁଛି ଆପଣଙ୍କର ଏଇ ନବବର୍ଷଟି ହେଉ ମଙ୍ଗଳ। ସମସ୍ତଙ୍କୁ ମୋର ଭଗବାନ ନବବର୍ଷର ଶୁଭେଚ୍ଛା। ତେଣୁକରି ଭଗବାନଙ୍କ ପାଖରେ ଏତିକି ବିନତି କରୁଛି ଆପଣମାନଙ୍କର ଏଇ ନବବର୍ଷଟି ହେଉ ମଙ୍ଗଳ। ଆଜ୍ଞା ଧନ ଜନ ଗୋପ ଲକ୍ଷ୍ମୀ ସମସ୍ତେ ମୋ ପାଖକୁ ଆସନ୍ତୁ ଆପଣ ହେଇଯାଆନ୍ତୁ କାଙ୍ଗାଳ। ସମସ୍ତେ ମୋ ପାଖକୁ ଆସନ୍ତୁ ଆପଣ ହେଇଯାଆନ୍ତୁ କାଙ୍ଗାଳ। ମାଇଣ୍ଡ କରିବେ ନାହିଁ ଆଜ୍ଞା ଆଜ୍ଞା କ'ଣ କହିବି ଭାବିଥିଲି ମାନେ ଗୋଟେ ନୂଆ ବର୍ଷ ପାଟି ଫାଟି କରି ଉଡ଼େଇବି ଆଜ୍ଞା ପାଟି ନାକ ଆଖି କିଛି କରିପାରିଲି ନାହିଁ। ଏକରେ ତ କଟକଣା କରୋନା କଟକଣା ଦୁଇରେ ଆଜ୍ଞା ଶୀତ ମୋତେ ମାରିଦେଉଛି ଆଜ୍ଞା ନବବର୍ଷରେ ଆଜ୍ଞା ଏମିତି ଶୀତ ନବବର୍ଷରେ ଆଜ୍ଞା ଏମିତି ଶୀତ ଥରିଯାଉଛି ମୋ ହାଡ଼ ନବବର୍ଷରେ ଆଜ୍ଞା ଏମିତି ଶୀତ ଥରିଯାଉଛି ମୋ ହାଡ଼ ଆପଣ ବିଶ୍ୱାସ କରିବେନି ଚାରିଦିନ ହେଲାଣି ଝାଡ଼ା ମୁଁ ଯାଇନି ଏମିତି ହେଉଛି ଝାଡ଼ ଚାରିଦିନ ହେଲା ଝାଡ଼ା ମୁଁ ଯାଇନି ଏମିତି ହେଉଛି ଝାଡ଼ ଆଜ୍ଞା ଶୋଇଲା ବେଳକୁ କରବିନି ଉଠେଇ ପାରୁନି ଟିକିଏ ପାରୁନି ବୋଲି ସତ କହୁଛି ଆଜ୍ଞା ଏ କଥା ଗୁଡ଼ା କାହାକୁ କହିବେନି ବେଜିତ ହେଇଯିବି ଆଜ୍ଞା ଚାରିଦିନ ହେଲା କଡ଼ମୁନେ ଉଠେଇ ପାରୁନି ଟିକିଏ ପାରୁନି ବୋଲି ଆଜ୍ଞା ଝାଡ଼ା ଯାଇନାହିଁ ବୋଲି ଚାରିଦିନ ହେଲା ମୋ ପେଟ ଯାଇଛି ଫୁଲି ମୋ ପେଟ ଯାଇଛି ଫୁଲି ଆଜ୍ଞା ଶରୀର ମୋର ପୁରା ହେମାଳ ଆଜ୍ଞା ଶରୀର ମୋର ପୁରା ହେମାଳ ତଳିରୁ ଆରମ୍ଭ କରି ତାଳୁ ଶରୀର ମୋର ପୁରା ହେମାଳ ତଳିବାରୁ ଆରମ୍ଭ କରି ତାଳୁ ଆଜ୍ଞା ବିଶ୍ୱାସ କରିବିନି ଆପଣ ମୋତେ ଯେତେ ଗୋଇଠା ମାରନ୍ତୁ ଆପଣ ମୋତେ ଯେତେ ଗୋଇଠା ମାରନ୍ତୁ ଆଜ୍ଞା ବାହାରି ପାରିବି ନାହିଁ ଏ ନରମ କମଳ ତଳୁ ବାହାରି ପାରିବି ନାହିଁ ଏ ନରମ କମଳ ତଳୁ ଆହାକି ଆରାମ ଦେଉଛି ମୋର କିଛି ଦରକାର ନାହିଁ ଆଜ୍ଞା ବିଶ୍ୱାସ କରିବିନି ବାରଟା ବାଜିଲେ ସେଜ ମୁଁ ଛାଡ଼େ ବାରଟା ବାଜିଲେ ସେଜ ମୁଁ ଛାଡ଼େ ଆଜ୍ଞା ଶୀତଟା ଜମାରୁ ଯାଉନି ବାରଟା ବାଜିଲେ ସେଜ ମୁଁ ଛାଡ଼େ ଆଜ୍ଞା ଶୀତଟା ଜମାରୁ ଯାଉନି ଆଜ୍ଞା ପନ୍ଦର ଦିନ ହେବ ସତ କହୁଛି ମୋର ପନ୍ଦର ଦିନ ହେବ ସତ କହୁଛି ମୋର ଗାଧୁଆ ଜମାରୁ ହେଇନି ପନ୍ଦର ଦିନ ହେବ ସତ କହୁଛି ଆଜ୍ଞା ଗାଧୁଆ ଜମାରୁ ହେଇନି ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଗନ୍ଧ ଛାଡ଼ୁ ନାହିଁ ଆଜ୍ଞା ଆଜ୍ଞା ବିଶ୍ୱାସ କରୁନି ଏଇଥିପାଇଁ ଗୋଡ଼ର ହାତରେ ତେଲ ଘଷିକି ମୁଁ ମାରୁଛି ମୁଁ ଡେଲି ଡେଲି ଆଜ୍ଞା ଗୋଡ଼ର ହାତରେ ତେଲ ଘଷିକି ମୁଁ ମାରୁଛି ମୁଁ ଡେଲି ଡେଲି ଆଜ୍ଞା ଦେହ ସାରା ଖାଲି ଡିଓକୁ ଢାଳୁଛି ଦେହ ସାରା ଖାଲି ଡିଓକୁ ଢାଳୁଛି ଗନ୍ଧ ହେବ ନାହିଁ ବୋଲି ଦେହ ସାରା ଖାଲି ଡିଓକୁ ଢାଳୁଛି ଗନ୍ଧ ହେବ ନାହିଁ ବୋଲି ଆପଣ କହୁନାହାନ୍ତି ଆଜ୍ଞା ଡିଓ ଢାଳିଦେଲେ ଆପଣମାନେ କ'ଣ ଗନ୍ଧକୁ ପାରିବେ ଜାଣି କୁହନ୍ତୁ ଡିଓ ଢାଳି ହେଲେ ଆପଣମାନେ କ'ଣ ଗନ୍ଧକୁ ପାରିବେ ଜାଣି ମୁଁ ବରା କେତେ ଦିନ ହେଲାଣି ବିନା ବ୍ରସ୍ରେ ଖାଦ୍ୟ ସଙ୍ଗେ ପିଉଛି ପାଣି ବରା ବିନା ବ୍ରସ୍ରେ କେତେ ଦିନ ହେଲାଣି ଖାଦ୍ୟ ସଙ୍ଗେ ପିଉଛି ପାଣି ଆପଣମାନେ ମୋତେ ଭାବୁଥିବେ ଇଏ ବୋଧେ ସବୁଠୁ ହେଲା ବଡ଼ କୋତରା ଆପଣମାନେ ଭାବୁଥିବେ ଇଏ ବୋଧେ ସବୁଠାରୁ ବଡ଼ କୋତରା ଆଜ୍ଞା ମୁଁ ଆମ ଗାଁରେ ରେକର୍ଡ଼ କରିଛି କୁଆଡ଼େ ମୁଁ ହେଲି ସଫା ସୁତୁରା ମୁଁ ହେଲି ଆଜ୍ଞା ସଫା ସୁତୁରା ଆଜ୍ଞା ଏ ଶୀତରୁ କେମିତି ନିସ୍ତାର ପାଇବି ମୋତେ ବୁଦ୍ଧି ଦିଶୁନାହିଁ କିଆଁ ଆପଣ କହୁନାହାନ୍ତି କେମିତି ରହୁଛନ୍ତି ଆପଣ ଘରମାନଙ୍କରେ ଏ ଶୀତରୁ କେମିତି ନିସ୍ତାର ପାଇବି ମୋତେ ବୁଦ୍ଧି ଦିଶୁନାହିଁ କିଆଁ ମୁଁ ତ ଆଜ୍ଞା ଚତୁର ପିଲାଟେ ଯାଉଛି ଦେହରେ କିରୋସିନି ଢାଳି ଲଗେଇଦେବି ନିଆଁ ଯାଉଛି ଦେହରେ କିରୋସିନି ଢାଳି ଲଗେଇଦେବି ନିଆଁ ତାପରେ ତ ଆଜ୍ଞା ମୋତେ ପୁରା ଗରମ ଲାଗିବ ଉଷୁମ ଲାଗିବ ମୁଁ ସବୁଆଡ଼େ ଯାଇପାରିବି ନୂଆ ବର୍ଷ ପାର୍ଟି କରିପାରିବି ଆଉ ଆଜ୍ଞା ମୁଁ ଯାହା କଲି ଆପଣମାନେ ସେୟାକୁ ନିଶ୍ଚିନ୍ତ କରିବେ ନାହିଁ ଆଜ୍ଞା କରିବେ ନାହିଁ ଆଉ ଯଦି କରିବେ ତାହେଲେ ମରିବେ କେବଳ କବିତାଟି କେମିତି ହେଲା ନିଶ୍ଚିନ୍ତ ଭାବରେ ମତାମତ ଦେବେ ରହୁଛି ନମସ୍କାର।